तो हे गाइस, तो बहुत दिन रो इंतजार माने फाइनाली अबे खत्म होला काही माने रथयात्रा रु नै कि आज दुर्गा पूजा माने नवंबर माने 4-5 मास रो इंतजार खत्म होला देन आज फाइनल माने रिजल्ट आसी गला लॉटरी रो आउ 40टा प्राइस थिला जें 40 नंबर प्राइस टा जेई छे यार पूर्ण लकरा तांकर टोकन नंबर होला 158256 से होचंती कांसवाल रो आउ तापर जेकिरी 39 नंबर प्राइज है 245881 सुशांत राउत जे कि राजगांपुर रान आउ तापर जे कि 38 नंबर प्राइज 225288 सागर भूमजी जलडा सी ब्लॉक तापर आसिला हमर 37 नंबर प्राइज 37 नंबर प्राइज आसे 147992 रोशनी कोइबर्त से हेले क्वारमुंडा रो 36 नंबर प्राइज होचे 217047 देन सेटा एजेंट प्रफुल्ल मल्लिक क्वारमुंडा तेपर 35 नंबर प्राइज 245196 एजेंट कृष्ण मेहर से भी क्वारमुंडार ही देन 34 नंबर प्राइज है 246235 देन सेटा है दीप कुमार साहू जे कि रईछापर रसी 34th नंबर प्राइज 33 नंबर प्राइज है 177806 जहाँ ना है राजेश जोजो से राउरकेलार देन तापर 32 नंबर प्राइज है 200227 जे कि मधुस्मिता लेंका तांकर है कुमझरिया देन तापर आसवा 31 नंबर प्राइज है 225268 ଏଇଟା କ'ଣ ଏଜେଣ୍ଟ କରି ଫସିଛି ଜଲଡ଼ାର ଏଜେଣ୍ଟ ଦେନ୍ 30 ନମ୍ବର ପ୍ରାଇଜ୍ ହେଲା 219645 ସେଇଟା ବି କୃଷ୍ଣ ମେହେର ଏଜେଣ୍ଟ କରି ହିଁ ଫସିଛି କ୍ୱାରମୁଣ୍ଡାରେ ଦେନ୍ ତାପରେ 29 ପ୍ରାଇଜ୍ ହେଲା 222017 ଦେନ୍ ଏଇ ପ୍ରାଇସ୍ଟା ବି ଏଇ ପ୍ରାଇସ୍ଟା ଜୟନାରାୟଣ ପାଢ଼ୀ ଯିଏକି କ୍ୱାରମୁଣ୍ଡାର ତାଙ୍କରି ଫସିଛି ଦେନ୍ 38 ନମ୍ବର ପ୍ରାଇଜ୍ 171610 ଆଲୋକ ଯୋଜ ଯିଏକି ସେ ବି ରାଜଗାମପୁର ହିଁ ଅଟନ୍ତି ଦେନ୍ ତାପରେ ଆସିଲା 27th ନମ୍ବର ପ୍ରାଇଜ୍ 211508 ରମେଶ ଚନ୍ଦ୍ର ଯିଏକି ଦେଓଗାଁର ଅଟନ୍ତି ତାଙ୍କର ଫସିଛି ଦେନ୍ 36 ନମ୍ବର ପ୍ରାଇଜ୍ ହେଲା 189319 ଯିଏକି ବିଷ୍ଣୁ ଚରଣ ମାହାଲି ତାଙ୍କର ବି ସେଇ କୁମଝରିଆରେ ହିଁ କେ ଜାଣି ସାଉଥ କଣ୍ଟା ଗୋଟେ ଲେଖା ହେଇଛି ସେଇଠି ହିଁ ଫସିଛି ଦେନ୍ 35 ନମ୍ବର ପ୍ରାଇଜ୍ ହେଲା 204138 ଯାହାକି ରଶ୍ମି ଡୁଙ୍ଗୁଂ ସେଇଟା ବି କେ ଜାଣି କେଉଁଠି ଫସିଛି ଏଇଟା ଜଣାପଡ଼ୁନି ଦେନ୍ 34th ନମ୍ବର ପ୍ରାଇଜ୍ ହେଲା 234098 ଚଦରକେଲା ରାୟ ତାଙ୍କର ପ୍ରାଇସ୍ ଫସିଛି ରାଜଗାମପୁରରେ ଦେନ୍ 33 ନମ୍ବର ପ୍ରାଇଜ୍ ହେଲା 205078 ଲିପୁନ ନାୟକ ଯିଏକି କୁଲୁଙ୍ଗାର ଫସିଛି IDC କୁଲୁଙ୍ଗା 22 ନମ୍ବର ପ୍ରାଇଜ୍ ହେଲା 186249 ହେମ୍ରମକର ରାଉରକେଲାର ଦେନ୍ ତାପରେ 21 ନମ୍ବର ପ୍ରାଇଜ୍ ହେଲା 234225 ନାମ ନାହିଁ ବଟ୍ ଜବାଘାଟର ଫସିଛି ଏଇଟା ଆଉ ତାପରେ ଯାଇକିରି 195525 ଏଇଟା କମିଟି ସେଣ୍ଟରରୁ ଫସିଛି ତ ଅବଭିଅସ୍ଲି କମିଟି ମେମ୍ବରକୁ ହିଁ ମିଳିବ ଦେନ୍ 19 ପ୍ରାଇଜ୍ ହେଲା 19 ନମ୍ବର ପ୍ରାଇଜ୍ ହେଲା 191545 ଅଶୋକ କୁମାର ବାଡ଼ା ଲତା ଘା ସେଠି ଫସିଛି ଦେନ୍ ଆଉ 18 ନମ୍ବର ପ୍ରାଇଜ୍ ହେଲା 227283 ଯାହାକି ଶୁକ୍ରା ଓରାମରେ ଫସିଛି ତେତେରକେଲା ଦେନ୍ ତାପରେ 17 ନମ୍ବର ପ୍ରାଇଜ୍ ହେଲା 123945 ଯାହାକି ସୈନିକା ଏକା ଜଗଦା ଏ ସରି ଯୋଡ଼ାବନ୍ଧ ଫସିଛି ଦେନ୍ ତାପରେ 16 ନମ୍ବର ପ୍ରାଇଜ୍ ଆସିଲା 16824 16824214 ସେଇଟା ବି କମିଟି ସେଣ୍ଟରରୁ ଫସିଛି ତ କମିଟି ମେମ୍ବର ଦୁଇଟା ପ୍ରାଇଜ୍ ହେଲାଣି ତାପରେ 15 ନମ୍ବର ପ୍ରାଇଜ୍ ହେଲା 207657 ଏଇଟା ଭାଗିରଥୀ ପଟ୍ଟନାୟକ ଯିଏକି ରାଜଗାମପୁରର ତ ୟାର 14 ନମ୍ବର ପ୍ରାଇଜ୍ ହେଲା 206024 ଯାହାକି ରାମପାଲ ପଣ୍ଡିତର ଫସିଛି ଆଡ୍ରେସ୍ ପତା ନାହିଁ ଆଉ ତାପରେ 13 ନମ୍ବର ହେଲା 248750 ପ୍ରଫୁଲ୍ଲ ମଲ୍ଲିକ ଏଜେଣ୍ଟ କ୍ୱାରମୁଣ୍ଡା
ତାପରେ ଯାଇକିରି 12 ନମ୍ବର ପ୍ରାଇଜ୍ ହେଲା 123909 ପ୍ରତାପପତି ଏ 118 ସେକ୍ଟର 4 ତାଙ୍କର ଫସିଛି। ଦେନ୍ 11 ନମ୍ବର ପ୍ରାଇଜ୍ ହେଲା 194658। ଦେନ୍ ତାଙ୍କର ନାଁ ହେଲା ଦୁର୍ସା ଜର୍ଗା, ସମ୍ବଲପୁର ଫସିଛି ଭାଇ। ସମ୍ବଲପୁର ଗୋଟେ ଗଲା ପ୍ରାଇଜ୍, ଯାହା ହଉ ମାନେ ବାହାରକୁ ଗଲା, ବହୁତ ମାନେ ଡିଷ୍ଟ୍ରିକ୍ଟ ବାହାରକୁ ଗଲା। ତାପରେ ଯାଇକିରି 10th ନମ୍ବର ପ୍ରାଇଜ୍ ହେଲା 247044 ପାରି କୁମାରୀ ସରେଇକେଲା। ଦେନ୍ ତାପରେ ଯାଇକିରି 9 ନମ୍ବର ପ୍ରାଇଜ୍ ହେଲା 243780 ରଶ୍ମି ଏକା ବାନିଗୁନି। ଦେନ୍ 8 ନମ୍ବର ପ୍ରାଇଜ୍ ହେଲା 232817 ଗଦାଧର ଲାକ୍ରା, ଯାହାକି ଜବା ଝାରବେଡ଼ାର। ଦେନ୍ ତାପରେ ଯାଇକି 7 ନମ୍ବର ପ୍ରାଇଜ୍ ହେଲା 207861 ସୁନୀଲ, କେ ଜାଣି ତାଙ୍କର ବି କେ ଜାଣି କହିପାରିବିନି। ତେଣୁ 6 ନମ୍ବର ପ୍ରାଇଜ୍ ହେଲା 130040, ତାଙ୍କ ନାଁ ହେଲା ବିନା ଡୁଙ୍ଗ ଡୁଙ୍ଗ। ତାଙ୍କର ପ୍ରାଇଜ୍ ହେଲା ଝାରତରଙ୍ଗରେ ଯାଇଛି। ଦେନ୍ 5th ନମ୍ବର ପ୍ରାଇଜ୍ ହେଲା 182290 ରାମି ରେଡ଼ି, ଯାହାକି ସିକନ୍ଦ୍ରାବାଦ ଭାଇ, ସିକନ୍ଦ୍ରାବାଦ ତ ଗଲାଣି ପ୍ରାଇଜ୍, ଆଉ କ'ଣ କହିବା। ତାପରେ ଯାଇକିରି 4th ନମ୍ବର ପ୍ରାଇଜ୍ ହେଲା 148178 ବିଟୁ କହିବର ତ ଏଜେଣ୍ଟ, କୁଆରମୁଣ୍ଡାରେ ହିଁ ଏଇଟା ରହିଗଲା ଯେ କାଟ। ତ ଫାଇନାଲି 3 ନମ୍ବର ପ୍ରାଇଜ୍ ଆସିଲାଣି, ଯିଏକି 185798 ପୁନା ମଲ୍ଲିକ, ଯିଏକି ଆମର ବଡ଼ ଭାଇ ହିସାବରେ କୁଆରମୁଣ୍ଡାରେ ଜାଣି ପହଞ୍ଚାନ୍ ତାଙ୍କର, ଆଉ ସେ ସେ ପ୍ରାଇଜ୍ ବି ରହିଲା କୁଆରମୁଣ୍ଡାରେ। ଦେନ୍ ସେକେଣ୍ଡ ପ୍ରାଇଜ୍ ଆସିଲା 139382 ସଚିନ କୁମାର ସାମଲ, ବରିପାଲି ଦେଓଘର, ଏଇଟା ବି ଗଲା ୟାର ବାହାରକୁ। ତାପରେ ଆସିଲା ଫାଇନାଲି ଫାଷ୍ଟ ପ୍ରାଇଜ୍, ଯାହାକି ହେଲା 230018। ତାଙ୍କ ନାଁ ସେ ପ୍ରାଇଜ୍ ଯିଏ ଓନ୍ କରିଛନ୍ତି ତାଙ୍କ ନାଁ ହେଲା ଦିନେଶ ମିଞ୍ଜ, ସେ ଆକ୍ଚୁଆଲି ତେଲିପୋଷ ମାନେ କୁଆରମୁଣ୍ଡା ପାଖରେ ହିଁ ତେଲିପୋଷ। ଦେନ୍ ଭାଇଙ୍କୁ କଂଗ୍ରାଚୁଲେସନ୍, ଆଉ ବାସ୍ ଏତିକି ପ୍ରାଇଜ୍ ଥିଲା। ଆଉ ଥାଏ ନା କନସୋଲେସନ୍ ପ୍ରାଇଜ୍ ଏକରୁ କେତେ ସେ ନେଟା, ସେଇଟା ଆପଣ ନମ୍ବର ଦେଖିକି ଜାଣିପାରିଦେବେ। ଆଉ ଯଦି ଆପଣ କିଛି ଭଏସ୍ ଯଦି ଶୁଣିପାରୁନଥିବେ, ମୁଁ ଡିସ୍କ୍ରିପ୍ସନ୍ରେ ସବୁ ପୁରା 40 ନମ୍ବର ଲେଖିଦେଇଥିବି, ଦେନ୍ ଆପଣ ସେଠି ଯାଇକିରି ଦେଖିପାରନ୍ତି। ଆଉ ଯଦି ଆପଣଙ୍କର ପସିଥିବ ହେଲେ ଆପଣଙ୍କୁ କଂଗ୍ରାଚୁଲେସନ୍, ଆଉ ଠିକ୍ ଦେଖା ହେବା ଯେଉଁଦିନ ପ୍ରାଇଜ୍ ମିଳିବ ସେଇଦିନ ଦେଖା।